ଆସିଲା ଶ୍ରାବଣ ମାସ। ଶିବ ଯେ ଦୟାମୟ, ରଖିବୁ ପାଦେ ଲୟ ଶିବ। ମୋ ନାଁ ପାର୍ବତୀ ଲୋହାର ଆଉ ଆମେ ପକାମୁଣ୍ଡାରୁ ଆସିଥିଲୁ ଖିଚିଂ ପାଣି ଢାଳିବା ପାଇଁ। ଆଉ ଆମେ ଆଜି ପାଣି ଢାଳିକି ବହୁତ ଖୁସି। ଆମେ ଆସିଥିଲୁ ଏଇ ଯୋଉ କେଉଁଝର ଡିଷ୍ଟ୍ରିକ୍ଟ, ଆମର ରେଙ୍ଗାଗୁଡ଼ା ଗ୍ରାମ, ଚେମଣା ପଞ୍ଚାୟତ, ପାଟନା ବ୍ଲକରୁ। ଆମେ 5 କିଲୋମିଟର ଚାଲି ଚାଲି ଆସିଥିଲୁ। ଯାହା ହଉ, ଆସିଲା ବେଳେ ଆମେ ବର୍ଷା ହେଇନଥିଲା ଆଉ ବାବାଙ୍କର କୃପାରୁ ଆମେ ଏଠି ପହଞ୍ଚିଲା ପରେ, ପାଣି ବୋହିକି ଆସିଲା ବେଳେ ମାନେ ବାବାଙ୍କର କୃପାରୁ ପ୍ରବଳ ବର୍ଷା ହେଲା। ଭିଜି ଭିଜି ଆସିଲୁ, ବହୁତ ଖୁସି ଲାଗିଲା। ଏବଂ ପହଞ୍ଚି ସାରିଲା ପରେ ଏଠି ଭକ୍ତମାନଙ୍କର ସମାଗମ, ବହୁତ ଖୁସି। ମାନେ ଆଉ ବହୁତ ମାନେ 2024 ମସିହାରେ ଆମେ ଭୋଳାଶଙ୍କର ଭୋଳା ବାବାଙ୍କୁ ଦର୍ଶନ କରିକି ଆମର ସମସ୍ତଙ୍କୁ ଯେମିତି ଖୁସି ରୁହନ୍ତୁ, ଆମର ଦେଶବାସୀ ଯେମିତି ଭଲରେ ରୁହନ୍ତୁ ଆଉ ଚାଷୀ ଭାଇମାନେ ମାନେ ଯେମିତି ବର୍ଷା ହଉ, ଚାଷ ଭଲ ହଉ, ଏଇଆ କାମନା କରୁଛୁ। ଯେହେତୁ ମା କିଚକେଶ୍ୱରୀ ପୀଠ ଏକ ଅନ୍ୟତମ ଶକ୍ତିପୀଠ ଏବଂ ମାଙ୍କ ପାର୍ଶ୍ୱରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ମନ୍ଦିର ରହିଛି ଏବଂ ଏହା ଶୈବପୀଠ ମଧ୍ୟ, ତେଣୁ ପ୍ରତ୍ୟେକ ଶୈବପୀଠ ଭଳି ଏଠାରେ ମଧ୍ୟ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ହୋଇଥାଏ। ଏବର୍ଷ ଆଜି ପ୍ରଥମ ସୋମବାର, ତେଣୁ ଆଜି ମଧ୍ୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏବଂ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ମଧ୍ୟ ବହୁ ଭକ୍ତ ବିଭିନ୍ନ ଜଳାଶୟରୁ, ବିଭିନ୍ନ ନଦୀ ପ୍ରାନ୍ତରରୁ ଜଳ ଉଠିଥାନ୍ତି। ଏବଂ ଆମର ଯେଉଁ ଆମର ଖିଚିଙ୍ଗର ପାର୍ଶ୍ୱ ରହିଛି, କଣ୍ଟାଖୈର, ଭଣ୍ଡନ ଏବଂ ବୈତରଣୀର ସମ୍ମିଶ୍ରଣ, ଯେଉଁଟାକି ଦୁମୁହାଣୀ ବୋଲି କହୁଛେ, ଦୁମୁହାଣୀ ମଧ୍ୟ ଜଳ ଉଠେଇଥାନ୍ତି ଏବଂ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ପାଖରେ ଜଳାଭିଷେକ କରିଥାନ୍ତି। ତାଙ୍କର ପରିବାର ଏବଂ ବିଶ୍ୱର ଶାନ୍ତି ନିମିତ୍ତ ତାଙ୍କ ମନର ଭିତରେ ଯେଉଁ ଥାଏ ଆବେଗ, ତାହା ଠାକୁରଙ୍କ ପାଖରେ ପ୍ରକାଶ କରିଥାନ୍ତି। ଏବଂ ଯେହେତୁ ମାଆଙ୍କ ଶକ୍ତିପୀଠ ଏବଂ ମାଆଙ୍କ ଦର୍ଶନ ଲାଭ କରିଥାନ୍ତି ଏବଂ ମାଆଙ୍କ କୃପା ଲାଭ କରି ସେମାନେ ଖୁସି ଆନନ୍ଦ ଯାଇଥାନ୍ତି। ସେ ଯେ ଆପଣ ଯୋଉଟା କହିଲେ, ସତକୁ ଦିନରେ ବହୁତ ଖରା ଥିଲା, ବର୍ଷା ନଥିଲା। ଆମେ ଯେତେ ପାଣି ଉଠେଇଲୁ, ପାଗ ଶୁଖିଲା ଥିଲା। ପାଣି ଜଷ୍ଟ ଉଠେଇ ସାରିଲା ପରେ ବର୍ଷା ଭଲ ହେଲା। ପୁରା ଭିଜି ଭିଜି ଆସିଛୁ, ଲାରା ଦେଇକି ମଧ୍ୟ ବୋଲ ବମ୍ କହିକି ଆସିଛୁ ଆଉ ଆରାମରେ ଆସିଛୁ, କାହାର କିଛି କ୍ଷତି ହେଇନି। 27 କିଲୋମିଟର ଆମର ଚାଲିକି ଆସିଛୁ, ପାଣି ଢାଳିକି 4ଟା ବେଳେ ଏଠି ପହଞ୍ଚିଛୁ। ପ୍ରଥମେ ପାଣି ଢାଳିଛୁ, ବାବାଙ୍କ ଦର୍ଶନ କଲୁ ଆଉ ବାବାଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛୁ, ସମସ୍ତେ ପୁରା ଦେଶବାସୀ ଯେମିତି ଭଲରେ ରହିବେ, ଖୁସିରେ ରହିବେ। ଆମେ 12 ବର୍ଷ ହେଲା ବୋଲବମ୍ ପାଣି ଢାଳିଲୁଣି। ସବୁଆଡ଼େ ନେଇକି ଯାଉ। ଲଡ଼ୁ ବାବା ନେଇକି ଯାଇଛୁ, ଲୋକନାଥ, ଗୋରଖନାଥ, ଲିଙ୍ଗରାଜ ଆଉ ମହାବିନାୟକ। ଆଉ ଏଥର ଏଇଥର ଆସିଛୁ ଏଇଠି ଆଉ ଖିଚିଙ୍ଗି ଆଉ ପାଣି ଢାଳିବା ପାଇଁ ଆଉ।